বাঘ ছনছনিয়া কনকনিয়া হরিণটাকে দেখি মନରେ উৎকণ্ঠাটা বঢ়িছা কঁহৰিয়া মাংস খাইব উৎকণ্ঠা বঢ়ি বাঘ ই পাত আগକୁ যা আগକୁ দেখি ডରରେ ଦି ପାଦ ପଛକୁ ଫେରି ଆସେ ପୁଣି ବାଘ ଦି ପାଦ ଆଗକୁ ଯା ପୁଣି ହରିଣ ଭୟରେ ଦି ପାଦ ପଛକୁ ଫେରି ଠିକ ସେତିକା ବେଳେ ବାଘ ଦି ପାଦ ପଛକୁ ଫେରେ ହରିଣ ବାଘ ଦି ପାଦ ପଛକୁ ଫେରିବା ଦେଖି ବହୁତ ଖୁସି ହେଇଯାଏ ଭାବେ ବାଘ ମାମୁଁ ତାକୁ ଛାଡ଼ିଦେଲା ଆଉ ଠିକ ସେତିକା ବେଳେ ବାଘ ଥାପକିନା ମାରି ବସେ ବାଘ ଶିକାର ଦେଖିଦେଇଛୁ ବାଘ ତତେ ବି ଖାଇବ ତ ହାଡ଼ ମାଉସକୁ ରେଖେତେ ରେଖେତେ ଖାଇବ ଛାଡ଼ିଦେବି ଆଉ ଛାଡ଼ିବିନି ତ ହାଡ଼ ମାଉସକୁ ମୁଁ ଖାଇବି ମାରିବିନି ପ୍ରଥମେ ମତେ ଅଶାନ୍ତି କରିବି ତାପରେ ଯାଇ ମାରିବି ଆସୁନୁ डायरेक्ट आइलु सुभद्रा योजना पर तीनटा किस्ती देलु मो न जानी रे तो छतरी हुक्क बोल किए सुभद्रा नहीं आउ मां काली काली सीधा डायरेक्ट प्रकट आलु अबे गरम खाना रे को तो न रे जमा हजम हो हेलो तो झाड़ा ही जाऊ असुविधा तो अछि हे अनेलु ए रंगा रेड्डी गालरे तो थप्पड़ मारिनु तो देहरे निया लोकेई देलु तो देहरे भी निया लोकेई सात समुद्र पानी आसिले भी तो निया को निभेई आसुछि मने रखिथिबो शुद्धि जन्न
କେବେ କୋଉଠି କୋଉ ଦିନ ଦିନରେ ନା ରାତିରେ ଶୁକ୍ଳ ପକ୍ଷର ନା କୃଷ୍ଣ ପକ୍ଷରେ ଅମାବାସ୍ୟାର ନା ପୂର୍ଣ୍ଣିମାରେ ଏକ ସତ୍ୟ ଘଟଣା ଉପରେ ଆଧାରିତ ନାଟକ ଆପଣଙ୍କ ଆଖିରେ ଦେଖିବେ। ସେ ନାଟକ ହେଲା ମୋ ବଉଳକୁ ବାଘ ଖାଇଗଲା। ଆଉ ତାପରେ ତୋ ପାଇଁ ତୋତେ ଖାଇବିନି ତୋ ଭଳିଆ ସୁନ୍ଦରିଆକୁ ମୁଁ ଛାଡ଼ିଦେବି ତୋତେ ମୁଁ ଆଉ ଅନେଇଲୁ ଆଉ ଦୁନିଆ ବାଲା କହିବେ ଖରା ହଉଛି ବର୍ଷା ହଉଛି ରଙ୍ଗା ରେଡ୍ଡି ବାହା ହଉଛି।